ସାଇବର ଠକେଇରୁ ବର୍ତ୍ତିବେ ସ୍କୁଲ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଠକେଇଠୁ ବଞ୍ଚାଇବା ପାଇଁ ଗଣଶିକ୍ଷା ବିଭାଗର ପ୍ରସ୍ତୁତି। କୋଭିଡ୍ ହେଉ କିମ୍ବା ଅନ୍ୟାନ୍ୟ ସମୟରେ ପାଠ ପଢ଼ିବା ବେଳେ ଏବେ ଅଧିକାଂଶ ପିଲା ମୋବାଇଲ୍ ବ୍ୟବହାର କରୁଛନ୍ତି। ପଢ଼ିବା ସହିତ ଅନ୍ୟ ସାଇଟ୍ ଯାଇ ପିଲାମାନେ ଅନାବଶ୍ୟକୀୟ ଠକେଇର ଶିକାର ମଧ୍ୟ ହେଉଛନ୍ତି। ଅଭିଭାବକମାନେ ମଧ୍ୟ ଏ ବିଷୟରେ ଜାଣିପାରୁନାହାନ୍ତି, ଯାହାକୁ ନେଇ ସଚେତନ କରାଇବା ପାଇଁ ପୋଲିସ ଏବଂ ୟୁନିସେଫ୍ ତରଫରୁ ଏକ ପୁସ୍ତକ ମଧ୍ୟ ରହିଛି। ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ପିଟିଏମ୍ ଅର୍ଥାତ୍ ପ୍ୟାରେଣ୍ଟ ଟିଚର ମିଟିଂ ରହିଛି, ଯେଉଁଥିରେ ସାଇବର ସୁରକ୍ଷା ବିଷୟରେ ପ୍ରଥମେ ଅଭିଭାବକମାନଙ୍କୁ ଅବଗତ କରାଇବେ ଶିକ୍ଷକ, ଯାହାକୁ ନେଇ ଉତ୍କଳ ଅଭିଭାବକ ସଂଘର ସଭାପତି କୃଷ୍ଣଚନ୍ଦ୍ର ପତି କହିଛନ୍ତି ଏହା ଖୁବ୍ ଭଲ ପଦକ୍ଷେପ। ଅଭିଭାବକମାନଙ୍କୁ ସାଇବର ସୁରକ୍ଷା ବିଷୟରେ ଜଣାଗଲେ ସେମାନେ ପିଲାଙ୍କୁ ଜଣାଇବେ, ଠକେଇ ସଂଖ୍ୟା କମିବ। ନିହାତି ଭାବରେ ଆବଶ୍ୟକତା ଥିଲା, କାହିଁକିନା ପିଲାମାନେ ଦେଖନ୍ତୁ କୋଭିଡ଼ ସମୟରେ ପ୍ରାୟ ଛାତ୍ରଛାତ୍ରୀଙ୍କ ହାତରେ ମୋବାଇଲ୍ ଅଛି ଏବଂ ଅନେକ ଅଭିଭାବକ ଅଛନ୍ତି ଯେଉଁମାନେ ମୋବାଇଲ୍ର ମାନେ ଶିକ୍ଷା ବ୍ୟବସ୍ଥା ଜାଣିନାହାନ୍ତି ବା ଚଲାଇବା ବ୍ୟବସ୍ଥା ଜାଣିନାହାନ୍ତି ଏବଂ ଅନେକ ସମୟରେ ସେମାନେ ସାଇବର ଠକର ଶିକାର ହେଉଛନ୍ତି। ନିହାତି ଭାବେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟା ଆଗ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଅଭିଭାବକ ଛାତ୍ରଛାତ୍ରୀମାନଙ୍କ ମିଳିତ ଭାବରେ ତାଙ୍କୁ ଯଦି ପ୍ରଶିକ୍ଷଣ ଦିଆଯିବ, ଆଗ ଅଭିଭାବକ ଦିଆଯିବ, ତା'ପରେ ଛାତ୍ରଛାତ୍ରୀ ଦିଆଯିବ, ନିହାତି ଭାବରେ ଇଏ ଫଳପ୍ରଦ ହେବ। ରାଜ୍ୟ ହେଉ କି ଦେଶ, ଏବେ ସବୁଠି ହୁହୁ ହୋଇ ବଢ଼ି ଚାଲିଛି ସାଇବର ଅପରାଧ। ଏଥିରେ ଅନେକ ଥର ଛୋଟ ପିଲା ଅର୍ଥାତ୍ ନାବାଳକ ବର୍ଗର ପିଲାମାନେ ବେଶୀ ଶିକାର ହେଉଛନ୍ତି, ଯାହାଠୁ ବର୍ତ୍ତିବା ପାଇଁ ହେଲେ ସାଇବର ସିକ୍ୟୁରିଟି ଉପରେ ଅଭିଭାବକ ନିହାତି ଜାଣିବା ଦରକାର। ଏହାଠୁ ଗୁରୁତ୍ୱପୂର୍ଣ୍ଣ, ଛାତ୍ରଛାତ୍ରୀଙ୍କ ହାତରେ ମୋବାଇଲ୍ ଧରାଇବା ପୂର୍ବରୁ ଅଭିଭାବକ ବିଭିନ୍ନ ନକାରାତ୍ମକ ସାଇଟ୍ ବାବଦରେ ପିଲାଙ୍କୁ ସଚେତନ କରିବା ବେଶ୍ ଜରୁରୀ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଏମିତି ନହେଲେ ଛୋଟ ବୟସରୁ ହିଁ ପିଲାମାନେ ଏସବୁରେ ଫସି ମାନସିକ ଚାପରେ ପଡ଼ିବେ। ଏମିତି ବାପା ମାଆମାନେ ଯଦି ଜାଣିବେ ତାହେଲେ ପିଲାମାନଙ୍କୁ ଗାଇଡ଼ କରିବେ, କାହିଁକିନା ବାପା ମାଆମାନେ ଆଉ ଟିଚରମାନେ ହିଁ ତ ଗାଇଡ଼ କରିବେ ନା ପିଲାଙ୍କୁ। ଏଇଟା ଭଲ ଜିନିଷ, କିନ୍ତୁ ଶିଖେଇବା ଦରକାର କେଉଁ କେଉଁ ଯେ ଜିନିଷ ଗୁଡ଼ା ପ୍ରାକ୍ଟିକାଲି ଏଇଭଳିଆ ହେଉଛି ତାକୁ ସେଇଭଳିଆ ଜିନିଷ ଯଦି ଆମେ ଟିଚରମାନେ ଶିଖେଇ ଦେବେ, ମାନେ ପ୍ୟାରେଣ୍ଟଙ୍କ ପାଖକୁ ଯିବ, ପ୍ୟାରେଣ୍ଟଙ୍କ ପାଖରୁ ପିଲାଙ୍କ ପାଖକୁ ଆସିବ, ବହୁତ ଜିନିଷ ମାନେ ଷ୍ଟାର୍ଟିଂରୁ ଶିଖିଗଲେ ଏଇଟା ନିଶ୍ଚୟ ସୁବିଧା ହେବ ସାଇବର କ୍ରାଇମ୍ କମାଇବାରେ। ତେବେ ପୂର୍ବରୁ ସାଇବର ସିକ୍ୟୁରିଟି ପାଠ କଲେଜ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରାଯାଉଥିବା ବେଳେ ଏବେ ଛୋଟ ପିଲାଙ୍କୁ ଏ ବିଷୟରେ ସଚେତନ କରାଇବା ବେଶ୍ ଜରୁରୀ ବୋଲି ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।